ତମ ତଳ ଭଉଣୀ ସେ ଏମବିଏ କରୁଛି ଭୁବନେଶ୍ୱର ନା ନା ଚାଲିଛି ତାର ତାଙ୍କ ନାଁ କ'ଣ ତା ନାଁ ମୋନାଲିସା ସ ତମ ଭଲ ନା ନିକିତା ନିକିତା ମୋନାଲିସା କେମିତି ହେଲା ଭାଉଜଙ୍କ ଭଉଣୀ ମାନେ ଆମର ଯିବ ସ୍ୱାଭାବିକ କଥା ତମ ସାରେ ବବି ସାଙ୍ଗରେ ଲାଗନ୍ତି ଥଟା ମଜା ତାଙ୍କ ଦି ଜଣଙ୍କର ପୁରା ବଣ୍ଡିଂ ବହୁତ ଭଲ କୋଉ ଟାଇପ ମାନେ ଭାଇ ଭଉଣୀ ଯେହେତୁ ମାନେ ମୋ ହଜବେଣ୍ଡ ଗୋଟେ ଭିଣେଇ ପରା ମୁଁ କହୁଛି ଶାଳୀ ଭିଣେଇ ଯେ ମାନେ ମଜା ମସ୍ତି ଯେମିତି ହେଲେ ଶାଳୀ ଭିଣେଇ ମାନେ ଲାଗନ୍ତି ସେଇ ଟାଇପ୍ରେ ଆଉ।